ଦୁଇ ବର୍ଷ ହେଲା ଆଜ୍ଞା ପଡ଼ିଥିଲେ ଆର୍ ହତା କେତେ ପୁରା ସିରିୟସ୍ ହେଇଥିଲେ ତିନି ଚାରି ଥର ମେଡ଼ିକାଲ୍ ନେଇଥିଲି ଆର୍ ତା'ପରେ ହତା ସେଦିନ ଯେ ପଡ଼ିଗଲେ ସିରିୟସ୍ ହେଲେ ଚାରି ତାରିଖରେ ମୁଇଁ ଧରିକିରି କଟକ ଯାଇଥିଲି କଟକରୁ ସେନୁ ଧରିକି ଫେନ୍ ପାଞ୍ଚ ତାରିଖ ଦିନ ଘରକୁ ଆସିଲି ଆର୍ ବଢ଼ି ପାଣିରେ ନଦୀ ସବୁଆଡ଼େ ପାଣି ଘେରି ହେଇକି ଥିଲା ଲଞ୍ଚ ଡଙ୍ଗାରେ ଧରିକି ତାହାକୁ ପକେଇକି ନିଆ ହେଲା କିଡ଼ନୀ ରୋଗରୁ ମୋର ସ୍ୱାମୀ ଭଲ ହେଇପାରିଲେ ନାହିଁ ଇନେ ସମସ୍ତଙ୍କୁ କିଡ଼ନୀ ରୋଗ ଅଧିକାଂଶ ହେଲା ଆର୍ ମୋର ସ୍ୱାମୀରେ ବାଦ ହେଇଗଲେ ଶୁଣିଲେ ତ ମହିଳା ଯାହା କହିଲେ ଦୁଇ ବର୍ଷ ହେବ ଗୀତାଦୀପଙ୍କ ସ୍ୱାମୀ କିଡ଼ନୀ ରୋଗରେ ପୀଡ଼ିତ ହୋଇ ଔଷଧ ଖାଉଥିଲେ ଗତ ଚାରି ତାରିଖରେ ବନ୍ୟା ଯୋଗୁଁ ଅଗ୍ନିଶମ ବିଭାଗ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରି ଆଠମଲ୍ଲିକ ଡାକ୍ତରଖାନା ନେଇଥିଲେ ସେଠାରେ ଭଲ ନ ହେବାରୁ କଟକ ବଡ଼ ମେଡ଼ିକାଲକୁ ନେଇଥିଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା ଯାହାଫଳରେ ଏବେ ଅସହାୟ ଅବସ୍ଥାରେ ପରିବାର ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି କିଡ଼ନୀ ରୋଗ ଆତଙ୍କିତ କରୁଛି ମହାମାରୀ କିଡ଼ନୀ ଗତ ଦୁଇ ବର୍ଷ ଭିତରେ କିଡ଼ନୀ ରୋଗରେ ଅନେକ ଲୋକଙ୍କର ଅକାଳରେ ଜୀବନ ଗଲାଣି କିଏ ଚାଳିଶ ବର୍ଷରେ ମୃତ୍ୟୁବରଣ କରିଥିବା ବେଳେ କିଏ ପଚାଶ ବର୍ଷରେ ମୃତ୍ୟୁବରଣ କରୁଛନ୍ତି ସେପଟେ ସ୍ୱାସ୍ଥ୍ୟ ବିଭାଗ ନୀରବ ଆଜି ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀମାନେ ଗାଁକୁ ଆସିନାହାନ୍ତି ଫଳରେ କିଡ଼ନୀ ରୋଗ ପାଇଁ ଭୟରେ ଗ୍ରାମବାସୀ ଫାଷ୍ଟ ଆଜ୍ଞା ବୌଦ୍ଧ ଗଲି ମୁଁ ବୌଦ୍ଧରୁ ସୋନପୁର ପଠାଇଲେ ତାପରେ ସୋନପୁରରୁ ବୁର୍ଲା ମେଡ଼ିକାଲ ପଠାଇଲେ ଏତିକି ବେଳକୁ ମୋର ଛଅ ପଏଣ୍ଟ ବଢ଼ିଯାଇଥିଲା ବୁର୍ଲା ମେଡ଼ିକାଲ ବଡ଼ କଷ୍ଟରେ ଯାଇକିରି ଭଲ ହେଇକି ଆସିଲି ଦୁଇ ପଏଣ୍ଟ କମିଯାଇଛେ ବର୍ତ୍ତମାନ ଚାରି ପଏଣ୍ଟ ଅଛେ କମୁନାହିଁ କିଛି ନାହିଁ ପଇସାପତ୍ର ଆଜ୍ଞା ମୋର ପାଖରେ କିଛି ନାହିଁ ଗରିବ ଲୋକ ଆମେ ଜମିବାଡ଼ି ଯାହା ଥିଲା ବନ୍ଧା ଛନ୍ଦା କରିକି ବିକ୍ରି କରିକି ଆମେ ପଇସାପତ୍ର ଆର ହାତରେ ନାହିଁ କିଛି ନାହିଁ ଚଳିବା ଲାଗି ବଡ଼ ଅସୁବିଧା କିନ୍ତୁ ପ୍ରଶାସନ କିମ୍ବା କୌଣସି କର୍ଣ୍ଣପାତ କରୁନାହାନ୍ତି କିମ୍ବା ମେଡ଼ିକାଲ ଟିମ୍ କୌଣସି ଦିନ ଆମ ଗାଁକୁ ଆସି ତଦାରଖ କରୁନାହାନ୍ତି ଯେଉଁଟା ଆଜି ପର୍ଯ୍ୟନ୍ତ ଆଜ୍ଞା ଆମ ଅଞ୍ଚଳରେ 40% କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି ଗୋଟେ ଅସହାୟ ପରିବାରର ଗୋଟେ ଗୋଟେ ପରେ ଗୋଟେ ମୁଣ୍ଡ ଗଡ଼ି ଚାଲିଛି ଏ କିଡ଼ନୀ ରୋଗରେ ତ ମୋଟାମୋଟି ଭାବିଲା ଦେଖିଲାକୁ ଗଲେ ଆଜ୍ଞା ଆମ ଅଞ୍ଚଳରେ କିଡ଼ନୀର ଆତଙ୍କ ଚାଲିଛି ତୁରନ୍ତ ମେଡ଼ିକାଲ ଟିମ୍ ପଠାଇ ଏହାର ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି ଅନ୍ୟପକ୍ଷରେ ବୌଦ୍ଧ ସିଡିଏମ୍ଙ୍କୁ ପଚାରିବାରୁ ସେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୁବିଧା ହେବ କରାଯିବ ବୋଲି ସୂଚନା ଦେଇଛନ୍ତି ଆମର ଗାଁରେ କିଡ଼ନୀ ରୋଗୀ ବହୁତ ଲୋକ ବହୁତ ଭାବରେ ହେଇଗଲେଣ ଆର୍ ବର୍ତ୍ତମାନ ବି ଷ୍ଟେଜ୍ରେ ବର୍ତ୍ତମାନ ଜଣେ ମରିଗଲା ତାପରେ ଆହୁରି ତିନି ଚାରି ଜଣ ମରିସାରିଲେଣି ବହୁତ ଗରିବ ଲୋକ ଅଛନ୍ତି ହେଲେ ପାଣି ଯୋଗୁଁରୁ ହେଉଛେ ନା ଖାଇବା ଯୋଗୁଁରୁ ହେଉଛେ କି କେନ୍ଥି ଯୋଗୁଁରୁ ହେଉଛେ ଆଜ୍ଞା ଆମେ ତ କହିନାଇପାରୁ କୌଣସି ଗୋଟେ ଷ୍ଟାଫ୍ ଆସିକି ଟିକେ ଇନକ୍ୱାରି ପାଣି ଚେକିଂ କରତେ ଖାଇବାଟା ଦେଖତେ ଯାଇତେ ବୋଲେ ଜାଣତେ ହେଲେ କିଛି ଆଜ୍ଞା ଆମେ କିଛି ନାଇଁ ଜାଣିପାରବାର କିଡ଼ନୀ ପେସେଣ୍ଟ ବହୁତ ଆମର ଗାଁରେ ବ୍ୟାପି ଗଲାନ ଆଜ୍ଞା ବହୁତ ଅସୁବିଧା ହେଉଛେ ବାପାଙ୍କର 10 ବର୍ଷ ହେଲାଣି ଆଜ୍ଞା କିଡ଼ନୀ ରୋଗରେ ପଡ଼ିଛନ୍ତି ମେଡ଼ିସିନ୍ ଆଣିକି ଖାଉଛୁ ଆଉ ସେମିତିକି ତ ପଡ଼ିକି ରହିଛନ୍ତି ବୁର୍ଲା ହସ୍ପିଟାଲ ନେଇଥିଲୁ କଟକ ବି ନେଇଥିଲୁ ଆର ବୌଦ୍ଧ ବି ନେଇଥିଲୁ ସବୁଆଡ଼େ ଟ୍ରିଟମେଣ୍ଟ କରିକି ଆଣି ଘରେ ରଖିଛୁ ପଇସା ପତ୍ର ଆଜ୍ଞା ଅସୁବିଧା ହେଉଛି ଆଉ କାଁ କରମା ଗରିବ ଲୋକ ଆଜ୍ଞା ଏହାର ଶୀଘ୍ର ସମାଧାନ ନହେଲେ ଜନଶୂନ୍ୟ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ଏଥିରେ ସନ୍ଦେହ ନାହିଁ ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ